ବର୍ତ୍ତମାନର ବଡ଼ ଖବର, ଯାହାକି ରାସନ କାର୍ଡକୁ ନେଇ। ତେବେ କିଏ ପାଇବେ ଆଉ କିଏ କଟିବେ? ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ରାସନ କାର୍ଡ ପାଇବେ 8 ଲକ୍ଷ ନୂଆ ହିତାଧିକାରୀ। ହେଲେ ଆପଣଙ୍କ ନାଁ ଲିଷ୍ଟରୁ ବାଦ ପଡ଼ୁନି ତ? ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଚେତାବନୀ, ଓଡ଼ିଶା ସରକାରଙ୍କ ଏନେଇ ବଡ଼ ନିର୍ଦ୍ଦେଶ ନେଇଛନ୍ତି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ରାସନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ, କାରଣ ବିଭାଗ ଅନେକ ଲୋକଙ୍କ ରାସନକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି। ଯେଉଁମାନେ ମାଗଣା ରାସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କ ରାସନ କାର୍ଡ କାଟିବା ନେଇ ଫାଇଲ୍ ପ୍ରସ୍ତୁତ ହେଉଛି। ଓଡ଼ିଶା ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, କଟିଯିବ କିଛି ଜଣଙ୍କ ରାସନ କାର୍ଡ, ମିଳିବନି ମାଗଣା ଚାଉଳ ଗହମ। ରାଜ୍ୟ ସରକାରଙ୍କ ବଡ଼ ନିର୍ଦ୍ଦେଶ, ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଜାଣନ୍ତୁ କିଏ ପାଇବେ ଆଉ କିଏ କଟିବେ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କେୱାଇସି ଅପଡେଟ୍ କରାଯାଉଛି। ଯେଉଁମାନେ ଏହି ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ, ସେମାନଙ୍କ ରାସନ କାର୍ଡ କଟିଯିବ। କିନ୍ତୁ ବିଭାଗୀୟ ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଅନେକ ଅଯୋଗ୍ୟ କାର୍ଡ ଯୋଗୁଁ ଯୋଗ୍ୟ ବ୍ୟକ୍ତିଙ୍କ ଅଧିକାର ଉଲ୍ଲଂଘନ ହେଉଛି। କେଉଁମାନେ ପ୍ରକୃତରେ ମାଗଣା ରାସନ ପାଇବାକୁ ହକଦାର, ସେ ନେଇ ଏକ ତାଲିକା ପ୍ରସ୍ତୁତ କରିବା ପରେ ନକଲି ରାସନ କାର୍ଡଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାସ୍ତବରେ ମାଗଣା ରାସନ ବଣ୍ଟନ ବ୍ୟବସ୍ଥାର ଲାଭ ପାଇବା ପାଇଁ ସରକାର କିଛି ଆବଶ୍ୟକୀୟ ଯୋଗ୍ୟତା ସ୍ଥିର କରିଛନ୍ତି, ଯେପରି ରାସନ କାର୍ଡଧାରୀମାନେ ଟିକସଦାତା ହେବା ଉଚିତ ନୁହେଁ। ଆହୁରି ମଧ୍ୟ ସେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି, ଅର୍ଥାତ୍ ତାଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହେବ ଉଚିତ ନୁହେଁ। ତେବେ ଏହା ବ୍ୟତୀତ ତାଙ୍କ ଘରେ ଚାରିଚକିଆ ଯାନ ରହିବା ଉଚିତ ନୁହେଁ। କିନ୍ତୁ ୟୁପି ସମେତ ଦେଶର ପ୍ରତ୍ୟେକ ରାଜ୍ୟର ଅନେକ କାର୍ଡଧାରୀ ଅଛନ୍ତି, ଯେଉଁମାନେ ସରକାରଙ୍କଠାରୁ ମାଗଣା ରାସନ ପାଇବା ପାଇଁ କାରରେ ଯାଆନ୍ତି। ତେବେ ଏହିପରି ଲୋକଙ୍କୁ ଚିହ୍ନଟ କରାଯାଉଛି, ଯାହାଦ୍ୱାରା ଅଭାବୀ ବ୍ୟକ୍ତି ଏହି ଯୋଜନାର ସର୍ବାଧିକ ଲାଭ ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡ ତିଆରି କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅଧିକାରୀମାନେ ଆପଣଙ୍କର ସୂଚନା ଯାଞ୍ଚ କରିବା ପରେ ଆପଣଙ୍କର ନାମ ଏକ ତାଲିକାରେ ପ୍ରକାଶ ପାଇବ ଓ ଆପଣଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ। ତେବେ ରାସନ କାର୍ଡ ପାଇବେ 8 ଲକ୍ଷ ନୂଆ ହିତାଧିକାରୀ। ରାସନ କାର୍ଡ ଆବେଦନ କରିଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର, ମାସକ ମଧ୍ୟରେ ହିତାଧିକାରୀଙ୍କୁ ମିଳିପାରେ ରାସନ କାର୍ଡ। ପ୍ରାୟ 8 ଲକ୍ଷ ନୂଆ ହିତାଧିକାରୀ ନୂଆ ରାସନ କାର୍ଡ ପାଇପାରନ୍ତି। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସେ କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ ମୋଟ 6,19,836 ପରିବାର ରାସନ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ରହିଛନ୍ତି। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ହିତାଧିକାରୀ ଚୟନ ନିମନ୍ତେ ସରକାର 12ଟି ସ୍ୱତଃ ଯୋଗ ହେବା ମାନଦଣ୍ଡ ଓ 10ଟି ବାଦ୍ ଦେବା ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଅନ୍ୟପଟେ ହିତାଧିକାରୀଙ୍କ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଇ-କେୱାଇସି ଯାଞ୍ଚ କରିବାକୁ ପଦକ୍ଷେପ ନିଆଯାଇଛି। ଏହି ଯାଞ୍ଚ ପରେ ନୂଆ ରାସନ କାର୍ଡ ଯୋଗାଇ ଦେବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି।